ଆପଣଙ୍କ 1 ନମ୍ବର ପ୍ରଶ୍ନ, ଆମ୍ବରେ ଅଧିକ କେଉଁ ପୋଷକ ଉପାଦାନ ଥାଏ? ପ୍ରୋଟିନ୍, କାର୍ବୋହାଇଡ୍ରେଟ୍, ଫାଇବର, ଭିଟାମିନ୍ ସି। ଆପଣଙ୍କ ଉତ୍ତରଟି ହେଲା ଭିଟାମିନ୍ ସି। ଆପଣଙ୍କ 2 ନମ୍ବର ପ୍ରଶ୍ନ, ବନ୍ଧାକୋବି ଖାଇବାର ମୁଖ୍ୟ ଲାଭ କ'ଣ? ଦୃଷ୍ଟି କମାଏ, ରକ୍ତଚାପ ବଢ଼ାଏ, ପଚନ ଭଲ କରେ, ଜ୍ୱର ବଢ଼ାଏ। ଆପଣଙ୍କ ଉତ୍ତରଟି ହେଲା ପଚନ ଭଲ କରେ। ଆପଣଙ୍କ 3 ନମ୍ବର ପ୍ରଶ୍ନ, ଭାରତରେ କେଉଁ ରାଜ୍ୟ ନଡ଼ିଆ ଉତ୍ପାଦନରେ ଆଗୁଆ? କେରଳ, ତେଲେଙ୍ଗାନା, ଓଡ଼ିଶା, ତାମିଲନାଡୁ। ଆପଣଙ୍କ ଉତ୍ତରଟି ହେଲା କେରଳ। ଜେବ୍ରା କେତେ ବର୍ଷ ବଞ୍ଚିପାରେ? 5 ରୁ 10 ବର୍ଷ, 10 ରୁ 15 ବର୍ଷ, 15 ରୁ 20 ବର୍ଷ, 20 ରୁ 30 ବର୍ଷ। ଆପଣଙ୍କ ଉତ୍ତରଟି ହେଲା 10 ରୁ 15 ବର୍ଷ ଯାକେ ବଞ୍ଚିପାରିବ। ଆପଣଙ୍କର 5 ନମ୍ବର ପ୍ରଶ୍ନ, କୁକୁଡ଼ାର ଡିମ୍ବ ଫୁଟିବାକୁ କେତେ ଦିନ ଲାଗେ? 10 ଦିନ, 15 ଦିନ, 21 ଦିନ, 30 ଦିନ। ଆପଣଙ୍କ ଉତ୍ତରଟି ହେଲା 21 ଦିନ। ଆପଣଙ୍କ 6 ନମ୍ବର ପ୍ରଶ୍ନ, ମକାର ମୂଳ ଉତ୍ପତ୍ତି ଦେଶ କେଉଁଠି? ମେକ୍ସିକୋ, ଭାରତ, ଚୀନ, ଆଫ୍ରିକା। ଆପଣଙ୍କ ଉତ୍ତରଟି ହେଲା ମେକ୍ସିକୋ। ଆପଣଙ୍କ 7 ନମ୍ବର ପ୍ରଶ୍ନ, ଟ୍ରେନ୍ ଇଞ୍ଜିନ୍ କିଏ ଆବିଷ୍କାର କରିଥିଲେ? ଜେମ୍ସ ୱାଟ୍, ଏଡିସନ୍, ଟେସ୍ଲା, ଜର୍ଜ ଷ୍ଟିଫେନସନ୍। ଆପଣଙ୍କ ଉତ୍ତରଟି ହେଲା ଜର୍ଜ ଷ୍ଟିଫେନସନ୍। ଆପଣଙ୍କ 8 ନମ୍ବର ପ୍ରଶ୍ନ, ଟେଲିଫୋନ୍ କିଏ ଆବିଷ୍କାର କରିଥିଲେ? ମାର୍କୋନି, ଏଡିସନ୍, ଟେସ୍ଲା, ଆଲେକ୍ସାଣ୍ଡର ଗ୍ରାହାମ ବେଲ୍। ଆପଣଙ୍କ ଉତ୍ତରଟି ହେଲା ଆଲେକ୍ସାଣ୍ଡର ଗ୍ରାହାମ ବେଲ୍। ଆପଣଙ୍କ 9 ନମ୍ବର ପ୍ରଶ୍ନ, ଭାରତ ରତ୍ନ ପୁରସ୍କାର କିଏ ଦିଅନ୍ତି? ରାଷ୍ଟ୍ରପତି, ମୁଖ୍ୟ ନ୍ୟାୟାଧୀଶ, ପ୍ରଧାନମନ୍ତ୍ରୀ, ଲୋକସଭା ଅଧ୍ୟକ୍ଷ। ଆପଣଙ୍କ ଉତ୍ତରଟି ହେଲା ରାଷ୍ଟ୍ରପତି। ଆପଣଙ୍କ 10 ନମ୍ବର ପ୍ରଶ୍ନ, ମାଛ କେମିତି ଶ୍ୱାସ ନେଇଥାଏ? ପାଦରେ, ମୁଖରେ, ଗିଲ୍ ମାଧ୍ୟମରେ, ପ୍ରକୃତି ନାହିଁ। ଆପଣଙ୍କ ଉତ୍ତରଟି ହେଲା ଗିଲ୍ ମାଧ୍ୟମରେ।